ମୁକ୍ତ ଆକାଶରେ ଉଡ଼ଇ ତ୍ରିରଙ୍ଗା, ମୁକ୍ତ ଆକାଶରେ ଉଡ଼ଇ ତ୍ରିରଙ୍ଗା, ଶାନ୍ତିର ବାର୍ତ୍ତା ଦେଇ ପ୍ରକୃତି କୋଳରେ ତ୍ରିରଙ୍ଗାର ରଙ୍ଗ ଆପେ ଯାଏ ଆଙ୍କି ହୋଇ। ମୁଁ ସୁଧାଂଶୁ ଶେଖର ବାରିକ, ଏହି ବିଦ୍ୟାଳୟର କୁନି ଛାତ୍ର ଅଟେ। ବରେଣ୍ୟ ସଭାପତି ମହୋଦୟ, ପୂଜାସ୍ପଦ ଗୁରୁଜୀ ଓ ଗୁରୁମାଙ୍କ ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ମୋର ଏକ କୁନି ଅଭିଭାଷଣ। 75ତମ ଗଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଗଠିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ଆମେ ସମସ୍ତେ ଜାଣିଛେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ମାତ୍ର ଆମ ଦେଶ କିପରି ଶାସନ ବା ପରିଚାଳିତ କରାଯିବ ସେଥିପାଇଁ କିଛି ନୀତି ନିୟମ ନଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ କଠିନ ପରିଶ୍ରମ ଫଳରେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶ ସମ୍ବିଧାନର ପ୍ରଣୟନ କରାଗଲା। ସମଗ୍ର ବିଶ୍ୱରେ ସାର୍ବଭୌମିକ ଧର୍ମ ନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମ ଭାରତ ପରିଚିତ। ସବୁଠାରୁ ବଡ଼ ସମ୍ବିଧାନ ହେଲା ଆମ ସମ୍ବିଧାନ। ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର, ସବୁ ଭାଷାଭାଷୀର ଲୋକମାନେ ଏଠାରେ ବସବାସ କରୁଛନ୍ତି। ଆଜିର ଏହି ପବିତ୍ର ଦିବସ କେବଳ ଆମ ବିଦ୍ୟାଳୟରେ ପରିସର ମଧ୍ୟ ସୀମିତ ନୁହେଁ। ଏହା ଆମ ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଥିବା ଏକ ଗଣଜାତୀୟ ପର୍ବ। ଆସ ଆମେ ଏକ ସ୍ୱରରେ ସମସ୍ତେ କହିବା, ନୁହେଁ ମୁଁ ହିନ୍ଦୁ, ନୁହେଁ ମୁଁ ମୁସଲମାନ, ନୁହେଁ ଖ୍ରୀଷ୍ଟିଆନ କି ଜୈନ, ମୁଁ ଜଣେ ଭାରତୀୟ ଆଉ ମୁଁ ମୋ ଭାରତ ମା ପାଇଁ ଗର୍ବିତ। ଆମର ଆଉ ଗୋଟିଏ ପରିଚୟ, ଆମେ ସବୁ ଭାରତୀୟ। ଯଦି କିଛି ଭୁଲ କହିଦେଇଥାଏ ତେବେ ମୋତେ ଚପଳ ଶିଶୁ ଭାବେ କ୍ଷମା କରିଦେବେ। ଏତିକି କହି ସଭାରୁ ବିଦାୟ ନେବା ପାଇଁ ଗୁରୁଜୀ ଓ ଗୁରୁମାଙ୍କ ନିକଟରେ ନିବେଦନ କରୁଛି।